ଆଚ୍ଛା ନୀଳ ଅପା, ଆଜି ଅଦିନିଆ ଇଆଡ଼େ କୁଆଡ଼େ କି? ଆଲୋ କହନା କହନା ଲୋ। ଆଲୋ କଣ ହେଇଛି କିଲୋ ନାନୀ? ଏତେ ଦୁଃଖରେ ଥିଲା ଭଳିଆ ଜଣା ପଡୁଛି, କଣ ହେଇଛି? କଣ କହିବି କିଲୋ ଝିଅ, କହିବାକୁ ଭାରି କଷ୍ଟ ଲାଗୁଛି। କଷ୍ଟ କଣ ପାଇଁ ଲାଗୁଛି କି ନାନୀ? କଣ କହିବ କୁହ। ନାଇଁ ମ, ତୁ ଖରାପ ଭାବିବୁ। ନାଇଁ ମୋ ନାନୀ, ଖରାପ ଭାବିବିନି, କୁହ। ଆଲୋ ତୋ ସ୍ୱାମୀ ଘରେ ନାହିଁ କିଲୋ? ନାଇଁ ଅପା, ସେ ଅଫିସ ଯାଇଛନ୍ତି। ଆଲୋ ଶୁଣିଲୋ, ତୋ ସ୍ୱାମୀ କାହାକୁ ଗୋଟେ ଗାଡିରେ ବସେଇକି ନେଇକି ଯାଉଥିଲା, ମୁଁ ଦେଖିଲି ତ ଭାବିଲି ଟିକେ କହିଦେବି, ନିଜ ଝିଅଟା ଭଳିଆ। ହଁ କି ନାନୀ, ତମେ କେତେ ଭଲ କିଲୋ ନାନୀ, ମୋ ହିତରେ ପୁରା ଅଛ। ଆଲୋ ମୁଁ ସବୁବେଳେ ତୋ ହିତରେ ଲୋ, ତୁ ପରା ମୋର ଝିଅ ଭଳିଆ। ହଉ ନାନୀ, ତମେ ଟିକେ ବସ, ମୁଁ ତମ ପାଇଁ ସରବତ କି ଚାହା ଟିକେ ଆଣୁଛି। ସେ ଆଜି ଆସନ୍ତୁ, ଦେଖିବ ତମ ଆଗରେ ତାଙ୍କର ଅବସ୍ଥା ମୁଁ କଣ କରୁଛି। ଆଲୋ ନାଇଁ ଲୋ ଝିଅ, ମୋର ତେଣେ ବହୁତ କାମ ଅଛି। ନାଇଁ ନାଇଁ ଅପା, ତମେ ଆଉ ଟିକେ ସମୟ ଅପେକ୍ଷା କର, ତମ ଆଗରେ ତାକୁ ଆଜି ପାନେ ମୁଁ ଦଉଛି। ଅପା ଟିକେ ଦେଖିଲ ଦେଖିଲ, ଏଇ ସେଇ ଝିଅଟି। ଆଲୋ ହଁ ଲୋ, ଏଇ ସେଇ ଝିଅ, ଦେଖୁନୁ ଘରକୁ ଧରିକି ତାକୁ ଆଇଲାଣି। ହଁ ଲୋ ନୀଳ ଅପା, ସେ ଆମ ଘରେ ରହିବ। ଆଲୋ ନୀଳ ଅପା, ସିଏ ପରା ମୋର ଭଉଣୀ, ଆଉ ତମେ ମୋର କଣ ହିତରେ ଅଛ? ହଉ ଲୋ ଝିଅ, ମୁଁ ତେଣେ ଯାଉଛି, ମୋର ସିଆଡେ ବହୁତ କାମ ଅଛି। ନୀଳ ଅପା, ପୁଣି କାହା ଘର ଭାଙ୍ଗିବାକୁ ଯିବ କି? ନୀଳ ଅପାକୁ ଆମର କାହାର ଘର ଭାଙ୍ଗିଲେ ଶାନ୍ତି ଲାଗେ। ହଁ, ମୋର କିଛି କାମ ଧନ୍ଦା ନାହିଁ ତ, ମୁଁ ତମ ଘର ଭାଙ୍ଗିବାକୁ ଆସିଥିଲି। ଅପା ନମସ୍କାର, ରହୁନ, କଣ ଟିକେ ଖାଇକି ଯିବ? ନାଇଁ ଲୋ, ତୁ ଏ ଘରକୁ କୁଣିଆ ହେଇକି ଆସିଛୁ ତ, ତୁ ଖା, ମୁଁ ଯାଉଛି। ଶଳା କେଡେ କଷ୍ଟରେ ଘରଟା ଭାଙ୍ଗିବ ବୋଲି ଭାବିଥିଲି, ହେଇପାରିଲାନି। କଣ ଆଉ ଭାବୁଛ କି ଅପା? ନାଇଁ ଲୋ ଝିଅ, ମୁଁ ଯାଉଛି ଯାଉଛି।